ବାହୁ ତାର ଦେଇଛି ମେଲି। ଗୋଟିଏ ଭକତ, ଗୋଟିଏ ଜଗାର, ପାଇଯିବେ ଏଠି ଦିବ୍ୟ ଦରଶ। କିଏ ନାଚେ ଏଠି କିଏ ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଶ୍ରୀ ଜଗନ୍ନାଥଙ୍କ ଆଖି ଏତେ ବଡ଼ କାହିଁକି? ଭକ୍ତି ପରମ୍ପରାର ଆଲୋକରେ ଏକ ଅନନ୍ୟ ବ୍ୟାଖ୍ୟା କ'ଣ? ଜୟ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି କି, ପୁରୀ ଶ୍ରୀମନ୍ଦିରରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କ ଆଖି ଏତେ ବଡ଼, ଗୋଲାକାର ଏବଂ ସଦା ଖୋଲା କାହିଁକି? ଏହା କେବଳ ଏକ ଶିଳ୍ପକଳାର ବୈଶିଷ୍ଟ୍ୟ ନା ଏହାର ପଛରେ ରହିଛି ଗଭୀର ଆଧ୍ୟାତ୍ମିକ ବାର୍ତ୍ତା? ଆସନ୍ତୁ ଜାଣିବା। ଭକ୍ତି ପରମ୍ପରାରେ ଏହି ବିଶାଳ ନେତ୍ରକୁ ପ୍ରଭୁଙ୍କ ଅସୀମ କରୁଣା ଓ ସର୍ବବ୍ୟାପୀ ଦୃଷ୍ଟିର ପ୍ରତୀକ ବୋଲି ମନାଯାଏ। ଏହାର ଅର୍ଥ ହେଉଛି, ପ୍ରଭୁ ସମସ୍ତଙ୍କ ଜୀବଙ୍କୁ ସମାନ ଭାବରେ ଦେଖନ୍ତି। ତାଙ୍କ ଦୃଷ୍ଟିରେ ଧନୀ, ଗରିବ, ଜାତି, ଧର୍ମ କିମ୍ବା ଉଚ୍ଚ ନୀଚର କୌଣସି ଭେଦଭାବ ନାହିଁ। ତାଙ୍କ ପାଇଁ ପ୍ରତ୍ୟେକ ଭକ୍ତ ସମାନ। ଅନେକ ଭକ୍ତ ବିଶ୍ୱାସ କରନ୍ତି ଯେ ପ୍ରଭୁଙ୍କ ଆଖି କେବେ ବନ୍ଦ ହୁଏ ନାହିଁ। ଏହାକୁ ଏକ ଆଧ୍ୟାତ୍ମିକ ପ୍ରତୀକ ଭାବେ ବୁଝାଯାଏ। ପ୍ରଭୁ ସଦା ତାଙ୍କ ଭକ୍ତମାନଙ୍କ ସୁଖ ଦୁଃଖ ଉପରେ କୃପା ଦୃଷ୍ଟି ରଖୁଛନ୍ତି। ଭକ୍ତ ଯେଉଁଠି ଥାଆନ୍ତୁ କି ନଥାନ୍ତୁ, ସେ ପ୍ରଭୁଙ୍କ କରୁଣାରୁ ବଞ୍ଚିତ ହୁଅନ୍ତି ନାହିଁ। ଜଗନ୍ନାଥ ଏହି ଅନନ୍ୟ ରୂପ ଆମକୁ ଆଉ ଏକ ଶିକ୍ଷା ଦିଏ। ଜୀବନରେ ବାହ୍ୟ ରୂପ କିମ୍ବା ଧନ ସମ୍ପତ୍ତି ନୁହେଁ, ମନର ପବିତ୍ରତା, ସତ୍ୟ ଓ ଭକ୍ତି ହିଁ ସବୁଠାରୁ ବଡ଼। ଭଗବାନ ଆମର ମୁହଁରୁ ନୁହେଁ, ଆମର ହୃଦୟରୁ ଦେଖନ୍ତି। ସେଥିପାଇଁ ଯେତେବେଳେ ଆପଣ ମହାପ୍ରଭୁଙ୍କ ଦର୍ଶନ କରିବେ, କେବଳ ତାଙ୍କ ଆଖିକୁ ଦେଖନ୍ତୁ ନାହିଁ, ଅନୁଭବ କରନ୍ତୁ ଯେପରି ସେଇ କରୁଣାମୟ ଦୃଷ୍ଟି ଆପଣଙ୍କୁ ସାହସ, ଆଶା ଓ ଆଶୀର୍ବାଦ ଦେଉଛି। ଯଦି ଏହି ଭକ୍ତିମୟ ବାର୍ତ୍ତା ଆପଣଙ୍କୁ ସ୍ପର୍ଶ କରିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପା ଆପଣ ଓ ଆପଣଙ୍କ ପରିବାର ଉପରେ ସର୍ବଦା ବର୍ଷିତ ହେଉ। ଜୟ ଜଗନ୍ନାଥ।